ଆଜିଠାରୁ ଆରମ୍ଭ ହୋଇଛି ଚଳିତ ବର୍ଷର ଶାରଦୀୟ ନବରାତ୍ର ଉତ୍ସବ। ଦେଶ ସାରା ଲୋକଙ୍କ ମନରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ଚେତନା। ଦେଶର ଅଗଣିତ ଶ୍ରଦ୍ଧାଳୁଙ୍କ ପରି ପ୍ରଧାନମନ୍ତ୍ରୀ ମୋଦି ବି 40 ବର୍ଷ ଧରି ପାଳନ କରି ଆସୁଛନ୍ତି ନବରାତ୍ର। ପ୍ରତିବର୍ଷ ଚୈତ୍ର ନବରାତ୍ର ଏବଂ ଶାରଦୀୟ ନବରାତ୍ରକୁ ନିଷ୍ଠାର ସହ ପାଳନ କରନ୍ତି ମୋଦିଜୀ। 9 ଦିନ ଲେଖାଏଁ ରଖିଥାନ୍ତି ଉପବାସର ସଂକଳ୍ପ। 2014ରେ ମୋଦିଜୀଙ୍କ ନବରାତ୍ର ପାଳନ ଚର୍ଚ୍ଚାର ବିଷୟ ପାଲଟିଥିଲା ସାରା ବିଶ୍ୱରେ। ଆମେରିକା ଗସ୍ତରେ ଲେମ୍ବୁ ପାଣି ପିଇ ରଖିଥିଲେ ଉପବାସ। 2014 ସେପ୍ଟେମ୍ବର ମାସ ଶେଷ ସପ୍ତାହ ଭାରତର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହେବା ପରେ ମୋଦିଙ୍କର ତାହା ଥିଲା ପ୍ରଥମ ଆମେରିକା ଗସ୍ତ ସମୟ। ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବାରାକ୍ ଓବାମା ଏବଂ ଅନ୍ୟ ରାଜନେତା ତଥା କୂଟନୀତିଜ୍ଞଙ୍କ ସହ ରାତ୍ର ଭୋଜନ ସମୟରେ ମୋଦି କୌଣସି ଖାଦ୍ୟ ଗ୍ରହଣ ନକରି ସୌଜନ୍ୟ ଦୃଷ୍ଟିରୁ କେବଳ ଉଷୁମ ଲେମ୍ବୁ ପାଣି ପିଇଥିଲେ, କାରଣ ସେତେବେଳେ ଚାଲିଥିଲା ଶାରଦୀୟ ନବରାତ୍ର ଉତ୍ସବ। ପୁରା 9 ଦିନ କାଳ ସେ ଉପବାସ ସଂକଳ୍ପ ପାଳନ କରିଥିଲେ। ଏତେ ଦିନ ଉପବାସ ରଖିଥିଲେ ବି ବିଦେଶ ଗସ୍ତ କାର୍ଯ୍ୟକ୍ରମରେ ତାଙ୍କର ଉତ୍ସାହ ଓ ଉର୍ଜା ପୂର୍ବପଳି ବଜାୟ ରହିଥିଲା, ଯାହାକୁ ନେଇ ସେତେବେଳେ ଖୁବ୍ ଚର୍ଚ୍ଚା ହୋଇଥିଲା ଅନ୍ତର୍ଜାତୀୟ ଗଣମାଧ୍ୟମରେ। ଦେଶ ବିଦେଶର ଲୋକମାନେ ଜାଣିବାକୁ ଆଗ୍ରହୀ ହୋଇଥିଲେ ମୋଦିଙ୍କ ନବରାତ୍ର ସଂକଳ୍ପ ବିଷୟରେ। ଜଣାପଡ଼ିଥିଲା ଦୀର୍ଘ 40 ବର୍ଷ ଧରି ବର୍ଷକୁ 2 ଥର ନବରାତ୍ର ଉପବାସ ସଂକଳ୍ପ ରଖିଆସୁଛନ୍ତି ମୋଦି। ଚୈତ୍ର ନବରାତ୍ର ଏବଂ ଶାରଦୀୟ ନବରାତ୍ର ସମୟରେ 9 ଦିନ ଲେଖାଏଁ 18 ଦିନ ଏହି ସଂକଳ୍ପ ରଖିଥାନ୍ତି ସେ। ଏଥିରେ ତାଙ୍କୁ ଆଧ୍ୟାତ୍ମିକ ଶକ୍ତି ଏବଂ ଉର୍ଜା ମିଳିଥାଏ। ଏହା ତାଙ୍କ ପାଇଁ ଆତ୍ମଶୁଦ୍ଧିର ଏକ ବ୍ୟାୟାମ ବୋଲି ନିଜେ ସ୍ୱୀକାର କରିଛନ୍ତି ସେ। 1990 ସେପ୍ଟେମ୍ବର 25ରେ ରାମଜନ୍ମଭୂମି ଆନ୍ଦୋଳନ ପାଇଁ ସୋମନାଥରୁ ଯେତେବେଳେ ରଥଯାତ୍ରା ଆରମ୍ଭ ହୋଇଥିଲା ସେତେବେଳେ ପଡ଼ିଥିଲା ନବରାତ୍ର। ଉପବାସ ସତ୍ତ୍ୱେ ଖୁବ୍ ଉତ୍ସାହର ସହ ଆଡ଼ଭାନୀଙ୍କ ରଥର ସାରଥି ଭାବରେ ଯାତ୍ରା କରିଥିଲେ ମୋଦିଜୀ। ଏପରିକି 2019 ଏପ୍ରିଲ ମାସରେ ଚୈତ୍ର ନବରାତ୍ର ପାଳନ କରୁଥିବା ସମୟରେ ଲୋକସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଭୀଷଣ ଗରମ ଋତୁରେ ମଧ୍ୟ କେବଳ ସାଦା ଏବଂ ଲେମ୍ବୁ ପାଣି ପିଇ ଦେଶ ଭିତରେ ହଜାର ହଜାର କିଲୋମିଟର ଯାତ୍ରା କରି ନିର୍ବାଚନ ପ୍ରଚାରରେ ଭାଗ ନେଇଥିଲେ ସେ। ଦୀର୍ଘ 40 ବର୍ଷ ଧରି ନବରାତ୍ର ଉପବାସ ସଂକଳ୍ପ ରଖିଆସୁଥିଲେ ବି ଦେଶ ପାଇଁ କେବେ ବିଶ୍ରାମ କଥା ଚିନ୍ତା କରିନାହାନ୍ତି ମୋଦି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।